ଖୋର୍ଦ୍ଧା ଜିଲ୍ଲାର ବାଣପୁର ମା ଭଗବତୀଙ୍କ ପୀଠରେ ଆରମ୍ଭ ହେଲା ଓଡ଼ିଶାର ଗଣପର୍ବ ରଜ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବାରିକୁଦ ରାଜା ଶ୍ରୀକାନ୍ତ କୁମାର ମାଦ୍ରାସ ସିନ୍ଦେ। ଆଜି ହେଉଛି ପ୍ରଥମ ପହିଲି ରଜ, ରଜ ବିଷୟରେ କ'ଣ କହିବେ? ସର୍ବପ୍ରଥମ ମୁଁ କହିବାକୁ ଚାହିଁବି, ଇଏ ବାଣପୁର ହେଉଛି ପାଇକ ଏବଂ ସଂସ୍କୃତିର ଐତିହ୍ୟ ମାଟି। ଆମ ମା ଭଗବତୀ ରଙ୍ଗନାଥ ଦେବକୁ ଚାହିଁଲେ ହିଁ ଆପଣ ବାଣପୁର ଚିହ୍ନିବେ। ଆଜି ସବୁଠୁ ପ୍ରଥମ ଜିନିଷ ହେଉଛି ଆପଣ ରଜ ସାଙ୍ଗରେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତ ଏହି ଦିନଟି ବହୁତ କ୍ୱଚିତ ସମୟରେ ହିଁ ଏଇ ଯୋଗ ଜୁଟେ, ଯେଉଁ ସମୟରେ ଆପଣ ଦେବସ୍ନାନ ପୂର୍ଣ୍ଣିମା ସମୟରେ ହିଁ ରଜ ଜୁଟେ ହିଁ, ତ ସବୁଠୁ ପାବନ ଦିନ ରଜ। ସବୁ ସମୟରେ ରଜ ଏକେଲା ହିଁ ପଡ଼େ, ଯେଉଁ ସମୟରେ ରଜ ପୂର୍ଣ୍ଣିମା ଲୋକ ପାଳନ କରନ୍ତି ଓ ଦେବୀ ଦର୍ଶନ କରନ୍ତି। ଆଜି ଏହି ସମୟରେ ହେଇଛି କି ଆପଣ ଦେବୀ ଦର୍ଶନ ସାଙ୍ଗରେ ରଜ ବି ପାଳନ କରୁଛନ୍ତି, ସେହି ସମୟରେ ଜଗନ୍ନାଥଙ୍କ ଆପଣ ଜଗନ୍ନାଥଙ୍କ ବି ଦର୍ଶନ କରୁଛନ୍ତି, ଆଉ ଦେବସ୍ନାନ ପୂର୍ଣ୍ଣିମାର ବି ଆପଣ ଭାଗ୍ୟ ଦର୍ଶନ ବି ପାଉଛନ୍ତି, ତ ସେହି ସମୟରେ ଆଜି ଦୁହେ ଆପଣଙ୍କ ଅନୁଭବ କରିପାରୁଛନ୍ତି। ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଗୋପୀନାଥ ମହାରଣା, ଦକ୍ଷିଣେଶ୍ୱର ଭଗବତୀ ଏଣ୍ଡୋମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ ଏବଂ ବାଣପୁର ତହସିଲଦାର ଯୋଗ ଦେଇଥିଲେ। ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଏଣ୍ଡୋମେଣ୍ଟର ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛି। ବର୍ତ୍ତମାନ ରଜ ଉତ୍ସବ ସମଗ୍ର ଓଡ଼ିଶାର ଗଣପର୍ବ, ସେହି ଅନୁସାରେ ବାଣପୁରରେ ମଧ୍ୟ ଏହା ଅତି ଧୁମଧାମର ସହିତ ପାଳିତ ହେଉଛି। ରଜ ପର୍ବ ମନ୍ଦିର ଭିତରେ ମାଆ ବର୍ତ୍ତମାନ ରଜ ପାଳନ କରୁଛନ୍ତି, ତା ସହିତ ଏଇ ଚାରିଦିନ ଧରିକରି ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ସହଯୋଗରେ ଏଠି ଆମର ରଜ ମହୋତ୍ସବ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାନ୍ଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ହଁ, ଆପଣମାନେ ଜାଣିଥିବେ ରଜ ପର୍ବ ହେଉଛି ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ, ଆଉ ଏହି ଉପଲକ୍ଷେ ଆମର ବାଣପୁରର ଶକ୍ତି ବାଣପୁରର ଯେଉଁ ପ୍ରମାଣ ଶକ୍ତିପୀଠ ମା ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରେ ପାରମ୍ପରିକ ରୀତି ଅନୁସାରେ ରଜ କାର୍ଯ୍ୟ ଯେମିତି କାର୍ଯ୍ୟକ୍ରମ କରିବା କଥା ପାରମ୍ପରିକ ରୀତି ଅନୁସାରେ ଚାଲୁଅଛି, ଏବଂ ଆଜିଠୁ ଆମର ଏଇଟା ଆଜି ପହିଲି ରଜରେ ଆଜି ଆମେ ସବୁ ପ୍ରକାର ନୀତିକାନ୍ତ ଯେମିତି ଅନୁସାରେ ହେବା କଥା ସେଇଟା ଚାଲୁଅଛି। କିନ୍ତୁ ଏକ ବିଶେଷ ଆକର୍ଷଣ ହେଲା ଏଥରକ ରାଜ୍ୟ ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତରଫରୁ ପ୍ରତ୍ୟେକ ସନ୍ଧ୍ୟାରେ ଏଇ ଚାରିଦିନ ଧରି ଯେଉଁ ଚାଲିବ ମହୋତ୍ସବ ପାଳନ ହେବ, ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶୀ, ଆମର ସମ୍ବଲପୁର ନୃତ୍ୟ, ଗୋଟିପ ନୃତ୍ୟ ଏବଂ ସ୍ଥାନୀୟ କଳାକାରମାନଙ୍କୁ ନେଇକି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମରରେ ଆୟୋଜନ କରିଯାଉଛୁ। ପ୍ରାଙ୍ଗଣରେ ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ କହିବେ ସେ ବିଷୟରେ? ଦେଖନ୍ତୁ, ଏବେ ବିଗତ 3 ବର୍ଷ ଧରି ଆରମ୍ଭ ହୋଇଥିଲା, କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା, ତେଣୁ ଚଳିତ ବର୍ଷ ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ଏବଂ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ଏଇ ରଜ 3 ଦିନ ବ୍ୟାପୀ ଏଠି ଉତ୍ସବ କରିବା ପାଇଁ ବିଭିନ୍ନ ପ୍ରକାର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଗୋଟିପୁଅ, ପଲ୍ଲୀ ନାଚ ଏସବୁ ନାଚ ପାଇଁ ଓଡ଼ିଶା ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ ସ୍ପନ୍ସର୍ ଦିଆଯାଉଛି। ସେମାନେ ଆସି ଏଠି ନାଚ ଗୀତ କରିବେ ଏବଂ ବାଣପୁର ଅଞ୍ଚଳର ବହୁତ ଜନସମାଗମ ହେଲାଣି, ଆପଣମାନେ ଦେଖୁଥିବେ। ତେଣୁ ଏଠି ଭଗବତୀର ଏଇ ଯେଉଁ କାର୍ଯ୍ୟ ଚାଲୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଭଳି ଭାବରେ ଚାଲିବ, ଯାହା ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଆମେମାନେ ସେଥିପାଇଁ ରାଜ୍ୟ ସରକାର ସୁପାରିଶ କରିବୁ ଏବଂ ଏ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ଆଗକୁ ଆମେ ତତ୍ପର ରହିବୁ। ପ୍ରଥମେ ମା ଭଗବତୀଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ସାରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ପ୍ରଥମେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ଆରମ୍ଭ ହୋଇଛି, ଏହାପରେ ଭଜନ, ରଜଗୀତ, ଗୋଟିପୁଅ ନୃତ୍ୟ, ସମ୍ବଲପୁର ନୃତ୍ୟ ଆରମ୍ଭ ହୋଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗ ତରଫରୁ ଏଇଟା ମଧ୍ୟ ଦ୍ୱିତୀୟ ଥର ପାଇଁ ହବ, ପ୍ରଥମ ବର୍ଷ ହେଇଥିଲା, ତାପରେ କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା। ତେଣୁ ଏଇ ଯେଉଁ ରଜ ମହୋତ୍ସବ ହେଉଛି ତାର ମୁଖ୍ୟ ଆଜି ପୁରୋଧା ଉଦ୍ୟୋକ୍ତା କହିଲେ ହବ ନାହିଁ, ଆମର ଅବସରପ୍ରାପ୍ତ ଶିକ୍ଷକ, ଆମ ମାନଙ୍କର ଶିକ୍ଷକ କର୍ମୀ ଶିକ୍ଷକ ଥିଲେ ସେ ରାଶ ଉପରେ। ତେଣୁ ଯିଏକି ବର୍ତ୍ତମାନ ଭଗବତୀ ଦକ୍ଷ ଏଣ୍ଡାମଣ୍ଡା ବାସ୍ତୁର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି,
ସେ ଦାୟିତ୍ୱ ନେବା ପରଠାରୁ ନିଶ୍ଚିତ ଭାବରେ ସମସ୍ତ ଅନୁଭବ କରୁଥିଲେ ଗୋଟେ ଉନ୍ନତିର କଥା କହିବି ନାହିଁ, ଗୋଟେ ଯୋଉ ତାକୁ କହନ୍ତି ସଂଗ୍ରାମ ଚାଲିଛି, ଗୋଟେ ଅଭିଯାନ ଚାଲିଛି ମା ଭଗବତୀ ମନ୍ଦିରର ଉନ୍ନତିକରଣ ପାଇଁ। ତେଣୁ ଆମେ ଯାହା କହିଲେ ଆମେ ଆଶ୍ରମରେ କଥା ହଉଥିଲୁ, 2,20,00,000 ଦିଆଯାଇଛି ଉନ୍ନତିକରଣ ଏବଂ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ, ଏବଂ ସିଧାସଳଖ 50,00,000 ଦିଆଯାଇଛି ମନ୍ଦିର ଉନ୍ନତିକରଣ ପାଇଁ। କିନ୍ତୁ ଓଡ଼ିଶାର ସର୍ବପୁରାତ ଶକ୍ତିପୀଠ ମା ଭଗବତୀ ପୀଠ, ଏଥିରେ କେବେ ଆମେ ସନ୍ତୁଷ୍ଟ ନୁହେଁ। ନିଶ୍ଚିତ ଭାବରେ ରାଷ୍ଟ୍ରନାୟକ ଦରକାର ଏକମତ। ଆପଣମାନେ ସମସ୍ତେ ଖବରକାଗଜ ଦେଖୁଛନ୍ତି, ମୁଁ ପ୍ରଥମ ଜିଲ୍ଲା ପରିଷଦ ମିଟିଂରେ କଥା ଉଠେଇଥିଲି, ଏବେ ମଧ୍ୟ ଜିଲ୍ଲାପାଳଙ୍କୁ ଆସିଥିଲେ, ଆରଣ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଯେତିକି ପଇସା ଦିଆଯାଏ ତା କାର୍ଯ୍ୟ ଶୀଘ୍ର କରିବା ପାଇଁ। ଆମନ୍ତ୍ରଣ କରିବା ପାଇଁ ଆସିଥିଲେ ଗୋଟେ ପୂଜା ଜିଲ୍ଲା ମାନପୁରରେ ଶାଢ଼ୀ ନବା ବାବଦ ଆସିଥିଲେ, ଏବଂ ଆସିକରି ସିଏ ସେଇଠି କହିକରି ଯାଇଥିଲେ ପର୍ବ ସମୟରେ। ସେଇ ସମୟରେ ଆମର କିଛି ଇଏ ବି ନଥିଲା, ଆମର ଆମେ ସେଇ ସମୟରେ ଘରେ ଥିଲୁ। ସେ ଆସିକରି ଗୋଟେ ଭବିଷ୍ୟବାଣୀ କରି ଆସିଥିଲେ କି ଆପଣଙ୍କର ପୁତ୍ର ହବ, ଆପଣ ବିଶ୍ୱାସ କରିବେନି, ସମାନ ସପ୍ତାହଟେ ପରେ ଡାକ୍ତର ପାଖରେ ଆମେ ଆସିଲୁ, ଆମେ ଜାଣିଲୁ କି ଆମର ଗର୍ଭଧାରଣ ହେଇଛି ମୋର ସ୍ତ୍ରୀଙ୍କ, ସମାନ 9 ମାସ ପରେ ଗତ 11 ତାରିଖ ପୁତ୍ର ଦେଇଛି ମୋର। ପ୍ରଥମ ଭବିଷ୍ୟ ଦ୍ୱାରା ହିଁ ହେଇଥିଲା ଆମ ପରିବାରରେ, ଯଦ୍ୱାରା ଆମ ଘରେ ପୁତ୍ର ଆସିଛନ୍ତି ଯୁବନାଙ୍କ ଆସିଛନ୍ତି। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।